ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ। ଏବେ ଚାଲିଛି ଶ୍ରାବଣ ସୋମବାର। ତ ଆମେ ଦି ଭାଇ ଭଉଣୀ ସାଙ୍ଗ ସୁଙ୍ଗା ହେଇକି ବାହାରି ପଡ଼ିଥିଲୁ ମନ୍ଦିର ଯିବା ପାଇଁକିନି। ତ ଆମର ତ ଷ୍ଟାଇଲ୍ ନ ମାରିଲେ ହେବନି ନା ଆଜ୍ଞା। ତ ଆମେ ଷ୍ଟାଇଲ୍ ମାରି ମାରି ଯାଇକି ପହଞ୍ଚି ଯାଇଥିଲୁ ଫାଷ୍ଟ ଈଶାଂଶର ମହାଦେବଙ୍କ ପାଖରେ। ସେଠି ଯାଇକି ବି ନମସ୍କାର କରିଦେଇଥିଲୁ ଆମେ ଦି ଭାଇ ଭଉଣୀ ସାଙ୍ଗ ସୁଙ୍ଗା ହେଇକି। ଇଏ ତା ସବୁଆଡ଼େ ଯୁଆଡ଼େ ଗଲା ବସି ଖେଳିଲା, ଛୋଟ ଛୁଆ ହେଇଯାଉଛି ଆଉ। ସେଠୁ ପୁଣି ଆମେ ବାହାରି ଆସିଥିଲୁ ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖକୁ। ତ ଆମେ ଦି ଭାଇ ଭଉଣୀ ବାଟ ଜାଣିନା କୁଆଡ଼େ ସିଏ ତା ନେଇକି ପୁରଉଛି ଲୋକେସନ୍ ଦେଖି ପତାତା ନାହିଁ। ଲୋକେସନ୍ ବି ଫେଲ୍ ମାରିଗଲା। ତାପରେ ଏମିତି ଲୋକଙ୍କୁ ପଚାରି ଆମେ ବି ଯାଇକିନା ପହଞ୍ଚି ଯାଇଥିଲୁ ସ୍ୱପ୍ନେଶ୍ୱର ମହାଦେବ ପାଖରେ। ଯେହେତୁ ଶ୍ରାବଣ ସୋମବାର ଚାଲିଛି ସେଥିଲାଗି କାଉଡ଼ିଆ ମାନଙ୍କର ପ୍ରବଳ ଭିଡ଼ ଲାଗିଛି। ତ ଆମେ ଦି ଭାଇ ଭଉଣୀ ବି ମନ୍ଦିର ଭିତରୁ ପଳେଇ ଗଲୁ। ସେଠି ଭୋଗ କରିକି ଆମେ ଦି ଭାଇ ଭଉଣୀ ନମସ୍କାର କରିଦେଲୁ। ଇଏ ଭାଇଟା ମୋର ଆଜି ଭାବିକି ଅଛି ଯେତକ ପୂର୍ଣ୍ଣ ବର୍ଷ ସାରାର ସବୁ ଆଜି ନେବେ। ସବୁ ଗାଈ ଷେଣ୍ଢଙ୍କୁ ଗୋଟେଇ ଗାଡ଼ି ଖାଇବା ପିଇବାକୁ ଦେଇକିନା ଆମେ ବି ସେଠୁ ଦି ଭାଇ ଭଉଣୀ ସାଙ୍ଗ ସୁଙ୍ଗା ହେଇକି ବାହାରି ଆସିଥିଲୁ। ତ ଇଏ କହୁଛି ଆଜି ମୋତେ ଦୁନିଆରେ ସବୁ ଜାଗା ବୁଲେଇ ଦବ, କୋଟ ମୋଟ କୁଆଡ଼େ କ'ଣ ନେଇ ପୁରଉଛି ଭଗବାନ ଜାଣନ୍ତି। ହଉ ସାନ ଭାଇଟା ଆଜି ଦୁନିଆ ବୁଲଉଛି ତ ବୁଲାଉ, ଚାଲ ଯୁଆଡ଼େ ନେଉଛି ସିଆଡ଼େ ଯିବି।